ଛତୁର ଦାମ 1200 ଟଙ୍କା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ ଏହା ସତ। ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବର୍ଷା ସମୟରେ ଏମିତି ଛତୁ ଦେଖିବାକୁ ମିଳେ, ହେଲେ ଏହାକୁ ସ୍ଥାନୀୟ ଭାଷାରେ ଖୁଖୁଡ଼ି କୁହାଯାଏ। ଏହା ଏକ ଜଙ୍ଗଲୀ ଛତୁ, ହେଲେ ଏହି ଛତୁର ଉପକାରିତା ଅନେକ। ଏଥିରେ ପ୍ରୋଟିନ୍ର ମାତ୍ରା ପ୍ରଚୁର ଥାଏ। ଏହି ଜଙ୍ଗଲୀ ଛତୁ କେବଳ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଦେଖିବାକୁ ମିଳେ। ବଜାରକୁ ଆସିବା ମାତ୍ରେ ଏହି ଛତୁ ସାଙ୍ଗେ ସାଙ୍ଗେ ବିକ୍ରି ବି ହୋଇଯାଏ। ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏହି ଛତୁ ପାଇଁ। ତେବେ ବର୍ଷା ସିଜନରେ ଏହା ଜଙ୍ଗଲରେ ହୋଇଥାଏ ଏବଂ ଏହାକୁ କେବଳ 2 ଦିନ ଭିତରେ ହିଁ ଖାଇବାକୁ ପଡ଼େ। ବେଶୀ ଦିନ ଏହାକୁ ରଖି ହୁଏନି। ଛତୁକୁ ତୋଳି ତୁରନ୍ତ ବିକ୍ରି କରାଯାଏ ଏବଂ ଏହାକୁ 2 ଦିନ ଭିତରେ ନ ଖାଇଲେ ଏହା ନଷ୍ଟ ହୋଇଯାଏ। ତେବେ ବଜାରରେ ଚିକେନ୍ ମଟନ୍ ଦରଠାରୁ ଏହା ବେଶ୍ ଅଧିକ। ଯଦିଓ ଏହାର ଦର ଆମମାନଙ୍କୁ ଚକିତ କରୁଛି, ହେଲେ ଏଠାକାର ଲୋକମାନେ ଏହି ଦର ସହିତ ପରିଚିତ। ଯଦିଓ ଏହି ଜଙ୍ଗଲୀ ଛତୁର ଦର ବହୁତ ଅଧିକ, କିନ୍ତୁ ଏହାକୁ ବର୍ଷକୁ ଥରେ ଖାଇବା ପାଇଁ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଖାସ୍ କରି ଶ୍ରାବଣ ମାସରେ ଏହାର ବହୁତ ଚାହିଦା, କାରଣ ଶ୍ରାବଣ ମାସରେ ଯେହେତୁ ଏହି 2 ରାଜ୍ୟରେ ଅଧିକାଂଶ ଲୋକ ଆମିଷ ଖାଇନଥାନ୍ତି, ତେଣୁକରି ଏହି ସମୟରେ ଜଙ୍ଗଲୀ ଛତୁର ଚାହିଦା ବହୁତ ଅଧିକ ରହିଥାଏ। ଛତିଶଗଡ଼ରେ ଏହାକୁ ଖୁଖୁଡ଼ି କୁହାଯାଉଥିବା ବେଳେ ଝାଡ଼ଖଣ୍ଡରେ ଏହାକୁ ରୁଗୁଡ଼ା କହନ୍ତି। ବର୍ଷା ଦିନେ ଏହି ଜଙ୍ଗଲୀ ଛତୁ ଫଳିଥାଏ, ତାହା ବି ଘଞ୍ଚ ଜଙ୍ଗଲରେ, ତେଣୁକରି ଏହାକୁ ତୋଳିକରି ଆଣିବା ବି ମୁସ୍କିଲ ହୋଇଥାଏ। ଆଉ ଯେହେତୁ ଏହା କମ୍ ସମୟ ପାଇଁ ମିଳିଥାଏ, ତେଣୁକରି ଏହାର ଦର 1000ରୁ କମ୍ ହୁଏନି। ଛତିଶଗଡ଼ର ବଳରାମପୁର, ସୁରଜପୁର, ସରଗୁଜା, ଉଦୟପୁର ତଥା କୋର୍ବା ଜିଲ୍ଲାରେ ବର୍ଷା ସମୟରେ ଏହି ଛତୁ ମିଳିଥାଏ, ଯାହାକି ପ୍ରାକୃତିକ ଭାବରେ ଫଳିଥାଏ। ତେବେ ଏହା ମାଟି ତଳେ ହିଁ ଲୁଚିକି ରହିଥାଏ। ଯେଉଁମାନେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥାନ୍ତି ବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ଯାଇଥାନ୍ତି, ସେମାନେ ହିଁ ଏହି ଛତୁକୁ ସଂଗ୍ରହ କରିପାରନ୍ତି। ମାଟି ତଳେ ରହିଥିବାରୁ ଏହାକୁ ବେଶ୍ ସନ୍ତର୍ପଣର ସହିତ କାଢ଼ିଥାନ୍ତି ଏବଂ ସଂଗ୍ରହ ପରେ ଏଗୁଡ଼ିକୁ ଧୋଇକରି ସାଙ୍ଗେ ସାଙ୍ଗେ ବିକ୍ରି ପାଇଁ ନେଇଯାଆନ୍ତି। ହେଲେ ଏହାକୁ ମାଟି ତଳୁ ଖୋଜିକି କାଢ଼ିବା ହିଁ କଷ୍ଟକର। ତେବେ 2 ମାସରେ ଏହି ଖୁଖୁଡ଼ିର ଏତେ ଚାହିଦା ଥାଏ କି ଜଙ୍ଗଲରେ ରହୁଥିବା ଆଦିବାସୀମାନେ ଏହାକୁ ସଂଗ୍ରହ କରିବାରେ ଲାଗିପଡ଼ନ୍ତି। ବର୍ଷା 2 ମାସ ଏମାନେ କେବଳ ଏହି ଜଙ୍ଗଲୀ ଛତୁ ସଂଗ୍ରହରେ ଲାଗିପଡ଼ନ୍ତି ଆଉ ଏଗୁଡ଼ିକୁ ଜମା କରି ବିକ୍ରି କରନ୍ତି, ଯାହାକି ଏହି ଖୁଖୁଡ଼ି ବିକ୍ରି ସେମାନଙ୍କୁ ବର୍ଷ ସାରାର ରୋଜଗାର ଦେଇଥାଏ। ଖୁଖୁଡ଼ି ଛତୁ ପ୍ରଜାତିର ଏବଂ ଏହା ପୁରା ଧଳା ରଙ୍ଗର। ଏହି ଖୁଖୁଡ଼ିର ବିଭିନ୍ନ ପ୍ରଜାତି ରହିଛି, ଯେମିତିକି ଲମ୍ବା ଆଉ ଗୋଲ ଆଦି ଆକୃତି ବି ରହିଛି। ତେବେ ଲମ୍ବା ଖୁଖୁଡ଼ିର ଚାହିଦା ବେଶୀ, ଏହାକୁ ଖାଇବାକୁ ଲୋକମାନେ ପସନ୍ଦ ବି କରନ୍ତି। ତେବେ ଏହି ଲମ୍ବା ଖୁଖୁଡ଼ି ମାଟି ତଳେ ଥାଏ, ଏହାକୁ ମାଟି ତଳୁ କଢ଼ାଯାଏ। ତେବେ ଗୋଲ ଖୁଖୁଡ଼ି ମାଟି ଉପରେ ଫଳିଥାଏ, ଯାହାକୁ ସହଜରେ ତୋଳି ହୁଏ। ତେବେ ଏହି ଖୁଖୁଡ଼ି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଆଉ ଖାଇବାକୁ ମଧ୍ୟ ବେଶ୍ ସ୍ୱାଦିଷ୍ଟ, ତେଣୁ ଆମିଷ ନ ଖାଇବା ସମୟରେ ଏହାର ବହୁତ ବେଶୀ ଚାହିଦା ରହିଥାଏ। ତେବେ ଏହି ଛତୁର ଚାହିଦା ଶ୍ରାବଣ ମାସରେ ହିଁ ବେଶୀ ରହିଥାଏ, କାରଣ ଏଠାକାର ଲୋକମାନେ ଆମିଷ ଖାଇନଥାନ୍ତି, ତେଣୁ ଏ ଛତୁର ଚାହିଦା ବଢ଼ିଯାଏ। ଲୋକମାନେ ବର୍ଷ ସାରା ଏହି ଜଙ୍ଗଲୀ ଛତୁକୁ ଅପେକ୍ଷା କରନ୍ତି, କାରଣ ଆମିଷର ବିକଳ୍ପ ବନିଯାଏ ଏହି ଛତୁ। କେବଳ ଖାଇବା ନୁହେଁ, ଏହାକୁ ଔଷଧ ତିଆରିରେ ବି ବ୍ୟବହାର କରାଯାଏ। ତେବେ ଲୋକ ବିଶ୍ୱାସ ରହିଛି କି ବର୍ଷା ଦିନେ ଯେତେବେଳେ ବିଜୁଳି ମାରି ଭୂଇଁ ଫାଟିଯାଏ, ସେତେବେଳେ ମାଟି ତଳୁ ଏହି ଧଳା ଛତୁ ବାହାରିଥାଏ। ତେବେ ଗାଈ ଚରାଳିମାନେ ଏହି ଛତୁର ମାନକୁ ସଠିକ୍ ଭାବରେ ଚିହ୍ନିପାରନ୍ତି, ଏମିତିକି କେଉଁ ସ୍ଥାନରେ ମିଳିବ ଏହି ଖୁଖୁଡ଼ି ଏମାନଙ୍କୁ ବେଶ୍ ଭଲ ଭାବରେ ଜଣାଥାଏ। ସେଥିପାଇଁ ତ ବର୍ଷା 2 ମାସ ଏମାନଙ୍କୁ ବର୍ଷ ତମାମର ରୋଜଗାର ଦେଇଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍ .com।